ବନାଞ୍ଚଳ ପରିମଳ ପ୍ରହସନ, ଖାଲ ଖମାରେ ଭର୍ତ୍ତି ରାସ୍ତା, ପାନୀୟ ଜଳ ଓ ଶୌଚାଳୟର ସ୍ଥିତି ସାଂଘାତିକ। ଦେଖୁଛନ୍ତି ତ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପୌରପାଳିକାର ଚିତ୍ର, ଓଡ଼ିଶାର ସର୍ବପୁରାତନ ପୌରାଞ୍ଚଳ। ହେଲେ ଏଠି ସବୁ ଅବ୍ୟବସ୍ଥା, ଡ୍ରେନେଜ୍ ସମସ୍ୟା ତ ଏଠି ବହୁ ପୁରୁଣା, ହେଲେ ତା ସାଙ୍ଗକୁ ପାନୀୟ ଜଳ ଓ ଶୌଚାଳୟ ସ୍ଥିତି ମଧ୍ୟ ଶୋଚନୀୟ। ଖାଲି ସେତିକି ନୁହେଁ, ରାସ୍ତା ଆଡ଼େ ଟିକେ ନଜର ପକାନ୍ତୁ, ଖାଲ ଖମାରେ ଭର୍ତ୍ତି, ସେଥିରେ ପୁଣି ବର୍ଷା ଜଳରେ ଭରା। ନିକଟରେ ପୌର ନିର୍ବାଚନ ଗଲା, ଅଧ୍ୟକ୍ଷ ମଧ୍ୟ ବଛା ହେଲା, ହେଲେ ସ୍ଥିତି ସମାନ, ଯାହାକୁ ନେଇ ଅସନ୍ତୋଷ ଅଞ୍ଚଳବାସୀ। ଡ୍ରେନ୍ ପୁନରୁଦ୍ଧାର ହେବ, ରାସ୍ତାଘାଟ ମରାମତି କରାଯିବ, ସେ ମରାମତିରେ ହିଁ ରହିଯାଉଛି, ତା'ର ଲଙ୍ଗ ଟର୍ମ କିଛି ବ୍ୟବସ୍ଥା କରାଯାଉନି। ସେଥିପାଇଁ କା ଇଚ୍ଛା ଶକ୍ତିର ଅଭାବ ହୋଇପାରେ କିମ୍ବା ସମନ୍ୱୟର ଅଭାବ ହୋଇପାରେ, ବର୍ତ୍ତମାନ ପଲିଟିକାଲ ବୋର୍ଡ଼ ହେଲା ପରେ ମଧ୍ୟ ଯଥାପୂର୍ବଂ ତଥାପରଂ। ଆଗରୁ ଯାହା ହେଉଥିଲା, ଆଗରୁ ତ ବୋର୍ଡ଼ କରୁଥିଲା, ଆମେ ଜାଣୁଥିଲେ କିଛି ତ ନାହିଁ, ବର୍ତ୍ତମାନ ତ ବୋର୍ଡ଼ ଆସିଗଲା, ଚେୟାରମ୍ୟାନ୍ ହେଲେ, ଭାଇସ୍ ଚେୟାରମ୍ୟାନ୍ ହେଲେ, କାଉନସିଲର୍ ମାନେ ହେଲେ, ତେଣୁ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ। ଆଉ ଦୁଇ ଦିନ ପୂଜା ବାକି ଥିବା ବେଳେ ଆପଣ ଦେଖନ୍ତୁ ରାସ୍ତାଘାଟର ଅବସ୍ଥା ପୁରା ସ୍ଥିତି ବେହାଲ ହୋଇଯାଇଛି, ଏବଂ ଏଇ ଯେଉଁ ଲଗାଣ ବର୍ଷାରେ ରାସ୍ତାଘାଟରେ ଯେଉଁ ପ୍ୟାଚ୍ ପକାଇଥିଲେ ସେ ବାହାରି ପଳାଇଗଲାଣି, ଏବଂ ଗାଁ ଗହଳିର ରାସ୍ତା ଯେଉଁ ୱାର୍ଡ଼ର ସବୁ ସଂଯୋଗୀକରଣ ମେନ୍ ରୋଡ଼କୁ ରାସ୍ତା କରୁଛି, ସେ ରାସ୍ତାର ସ୍ଥିତି ବେହାଲ। ଆଉ ଡ୍ରେନ୍ର ଅବସ୍ଥା ଆପଣ ଦେଖିଲେ ଆଖିରେ ବିଶ୍ୱାସ କରିବେ, ବର୍ତ୍ତମାନ ଲଗାଣ ବର୍ଷାରେ ପ୍ରତି ୱାର୍ଡ଼ରେ ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହୁଛି। ଏ ଯେଉଁ ବିଜୁଳିର ବ୍ୟବସ୍ଥା ଆପଣ ଦେଖନ୍ତୁ, ସନ୍ଧ୍ୟା ହେଲେ ଖୁଣ୍ଟରେ ଲାଇନ୍ ଜଳୁନାହିଁ। ଇଏ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏ ଯେଉଁ ବୋର୍ଡ଼ ଯେତେବେଳେ ଚେୟାରମ୍ୟାନ୍ ପୌରାଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହୋଇକି ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ କେନ୍ଦ୍ରାପଡ଼ାର ବିକାଶ କରିବେ, କେନ୍ଦ୍ରାପଡ଼ାର ବିକାଶ ହେଇନି, ବିନାଶ ହେଇଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଦୃଷ୍ଟିରେ ରଖି ବୈଠକ ହୋଇଥିଲା, ହେଲେ ବୈଠକ ପରେ ନା ରାସ୍ତା ମରାମତି ହେଲା, ନା ଡ୍ରେନେଜ୍ ବ୍ୟବସ୍ଥାକୁ ସଜଡ଼ା ଗଲା। ବର୍ଷା ଏବଂ ଟେଣ୍ଡରର ଆଳ ଦେଖାଇ ଭୂଆଁ ବୁଲାଇଦେଲେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ନାଙ୍କୁ ମାତ୍ର ସହରର ମୁଖ୍ୟ ରାସ୍ତାରେ ଜାଗା ଜାଗାରେ ଖାଲି ପ୍ୟାଚ୍ ପକାଇ ଛାଡ଼ିଦେଲେ, କିନ୍ତୁ ଏବେ ବି ସହରର ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର ପ୍ରଭୃତି ୱାର୍ଡ଼ର ରାସ୍ତା ଖାଲ ଖମାରେ ଭର୍ତ୍ତି। ବର୍ତ୍ତମାନ ଅନ୍ୟ ସମସ୍ୟାଗୁଡ଼ିକ ପାଇଁ କାମ ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପୌରାଧ୍ୟକ୍ଷ। ଆଜି ବି ଯଦି କେନ୍ଦ୍ରାପଡ଼ା ସହର ସବୁ ଗାଁ ଗଣ୍ଡା ରାସ୍ତା ସାହି ବସ୍ତି ଯଦି ପଳାଇଯିବା, ତାହେଲେ ଯାହା ଥିଲା ସେଇ ଖାଲଖମା ଅଛି। ଯାହା ପରିବର୍ତ୍ତନ ହେବା କଥା, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ କେବଳ ଖାଲି କାଗଜ କଲମରେ ନେଇଛି, ବୈଠକରେ ସୀମିତ ରଖିଛି। ତେଣୁ ଆମର କହିବା କଥା ରହୁଛି ଯେ ଆଜି ବି ସମୟ ଅଛି, ଆହୁରି ତିନି ଚାରି ଦିନ ଅଛି ସମୟ ଅଛି, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଦାୟିତ୍ୱ ନେଇକି ଯୁଦ୍ଧକାଳୀନ ଭିତରେ ଏହି ସମସ୍ତ ସମସ୍ୟାର ସମାଧାନ କରନ୍ତୁ। ୱାର୍ଡ଼ର ବିଭିନ୍ନ ରାସ୍ତା ଯେହେତୁ ବର୍ଷା ବାଧା ସୃଷ୍ଟି କରିଛି, ଆମେ ତ ଏସବୁ ଟେଣ୍ଡର କରିଥିଲେ ମଧ୍ୟ, ଯେହେତୁ ଜୁଲାଇ ମାସରୁ ବର୍ଷା ଲାଗି ରହିଛି, କାର୍ଯ୍ୟ ଗୁଡ଼ିକ ହୋଇପାରୁନାହିଁ। ଆଉ ଯେଉଁଠି ଯାହା ଦରକାର ପଡ଼ିବ ସେ ସବୁ ଶୀଘ୍ର ସମାଧାନ କରାଯିବ, ପୂଜା ମେଲଣ ପୂର୍ବରୁ ସବୁ କମ୍ପ୍ଲିଟ୍ ହୋଇଥିବ, ଇଭିନ୍ ଦର୍ଶକ ଆସିବା ପୂର୍ବରୁ ଆମେ ସେଗୁଡ଼ାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଥିବା ବେଳେ କେବେ ଶେଷ ହେବ ଏବଂ ମାନ କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।